ବାବା ଆସିଛନ୍ ମୁଇଁ ଲଟୁରିକେ ଚଉଲ୍ ବରା ଖେ ହେଲେ ଚଉଲ୍ ବରା କାଣା ଖାଇବେ କୁକୁରମାନଙ୍କୁ ବେଶୀ ବାଣ୍ଟି ଦଉଛନ୍ ଚଉଲ୍ ବରାଟା। ଦେଖୁଛନ୍ କେନ୍ତା ବାଣ୍ଟୁଛନ୍ ଯେ ଆଇ ବାବୁ ଆମର୍ ଗାଁ ଲକ୍ଷ୍ମୀ ପୂଜା ହେସି ଯେ ରଜା ବାହାସନ୍ ହେଲା ତାକର୍ ବୋଧେ କାମ୍ କବାର୍ ନେନ ମେତା ଲାଗୁଛି ଆମର୍ ଦୁକାନ୍କେ ଟାଇମ୍ ପାସ୍ କରି ଯାଇଛନ୍। ଆଉ ଇ ଭାଇଟା ଆସିଛନ୍ ଆମର୍ ଲାଇନ୍ ୱାରିଂ କରସନ୍ ଯାହାର ଯଦି ଦରକାର ବେଲେ କହିବେ ଏମାନେ ୱାରିଂ କରିଯାସନ୍ ଘର ଘରକେ ଲାଇନ୍ ୱାରିଂ କରି। ପିହୁରି ମାନେ ଛାଡ଼ି ଦେବ ବୋଲେ ମାସେକେ 5 କେଜି ବଢ଼ିଯିବେ ମେତା ଲାଗୁଛି। ତାପରେ ଏଇଟା ଆଗ୍କେ ଦିଶୁଛେ ଆମ ଗାଁ ଜଗନ୍ନାଥ ମନ୍ଦିର ଇନ ପୂଜା ପାଏସନ୍ ଜଗନ୍ନାଥ ବଲଭଦ୍ର ସୁଭଦ୍ରା।